ନାଇଁ ମାଣ୍ଡିଆ ତ ଏକ ମାଣ୍ଡିଆ ଖାଇଲେ ସୁସ୍ଥ ରହିବା, ମାଣ୍ଡିଆ ଦେହ ପାଇଁ ଭଲ ହେବ। ଆଜିକାଲି ଯେମିତିକି କ'ଣ ବିପି ଡାଇବେଟିସ୍ ସବୁ ପ୍ରକାର ଇଏ ଜିନିଷ ବି ମାଣ୍ଡିଆ ଖାଇଲେ ସବୁ ଜିନିଷରୁ ଆମକୁ ମୁକ୍ତି ମିଳିପାରିବ। ଆଉ ଯେହେତୁ ମାଣ୍ଡିଆରେ ଲୋକମାନେ ମାଣ୍ଡିଆଟାକୁ କ'ଣ ଖାଲି ଆଗକାଳରେ ଯାଉ କରି ଖାଉଥିଲେ, ଏବେ କ'ଣ ମାଣ୍ଡିଆରେ ଆମେ ନନଭେଜ ଯେଉଁ ଭେଜ୍ ଚାଓମିନ୍ କରିପାରୁଛେ, ମୋମୋ ବି ହେଇପାରୁଛି, କାକରା ଉତ୍ତପମ୍ ଏବେ ମାଣ୍ଡିଆରେ ବହୁତ ପ୍ରକାର ଭେରାଇଟି ହେଇପାରୁଛି। ଯେହେତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାରୁ SHG ମାଆମାନଙ୍କୁ ଆମେ ଯେହେତୁ ପ୍ରଥମେ SHG ମାଆମାନଙ୍କୁ ଏସବୁ ସୁବିଧା ମିଳିଥିବାରୁ ଆମେ ମାନେ ତାଙ୍କୁ ଆଗ ଧନ୍ୟବାଦ ଦେଉଛୁ। ଆଉ ମାଣ୍ଡିଆରେ ଏତେ ପ୍ରକାର ଜିନିଷ ହେଇପାରିଥିବାରୁ ବି ଲୋକମାନେ ବି ଜାଣୁଛି, ଏତେ ପ୍ରୋଗ୍ରାମ୍ ହେଲା ଲୋକମାନେ ବି ଟିକେ ସଚେତନ ହେଉଛନ୍ତି ଯେ ମାଣ୍ଡିଆ କେମିତି ଖାଇବେ, ମାଣ୍ଡିଆ ଦ୍ୱାରା କେମିତି ଉପକାରିତ ହେବ ଏ ଦ୍ୱାରା ଜଣାପଡ଼ୁଛି। ମୁଁ ସୁଶାନ୍ତ କୁମାର ପ୍ରଧାନ, ଅଧ୍ୟକ୍ଷ କିଶୋରନଗର କଲେଜ। ଆମେ ଗେଷ୍ଟ ପାର୍ଟିସିପେଣ୍ଟ ହିସାବରେ ଆସିଥିଲୁ ଏଠିକି ଏବଂ ଏହିସବୁ ମାର୍କେଟ ବୁଲିକି ଦେଖୁଛୁ, ବହୁତ ବଢ଼ିଆ ଆୟୋଜନ ହୋଇଛି। ଏବଂ ଏ ଯେଉଁ ଆମେ କାକରା ଖାଉଛୁ ମିଲେଟ୍ରେ ତିଆରି, ବହୁତ ସୁନ୍ଦର ସ୍ୱାଦିଷ୍ଟ ହୋଇଛି ଏବଂ ଏହା ପୁଷ୍ଟିକର ବୋଲିକି ମଧ୍ୟ ସମସ୍ତେ ଜାଣୁଛନ୍ତି। ଏବଂ ଯଦି ଆମେ ଭବିଷ୍ୟତରେ ଏସବୁ ଖାଦ୍ୟ ଆପଣେଇବା ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ଏତେ ଧନ୍ୟବାଦ ଦେବୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସ୍କୁଲ ଛାତ୍ରଠୁ ଆରମ୍ଭ କରିକି ସମସ୍ତ ମିଶନ ଶକ୍ତି ଏବଂ ଅନ୍ୟ ସବୁ ବିଭିନ୍ନ ଅତିଥିମାନେ ସବୁ ଯୋଗ ଦେଇଛନ୍ତି ଏବଂ ନିହାତି ଭାବରେ ପ୍ରଶଂସାଯୋଗ୍ୟ ଗୋଟେ ପଦକ୍ଷେପ ନେଇଛନ୍ତି। ବହୁତ ଭଲ ହେଇଛି, ମାନେ ପୁରା ହେଲ୍ଦି ଅଛି, ଖାଇବା ପାଇଁ ବହୁତ ଭଲ। ହଁ, ଏଇଟା ହେଲ୍ଦି ଅପସନ୍, ମାନେ ଯେଉଁ ମଇଦା କି ଅଟା ଛଡ଼ା ଏଇଟା ଖାଇଲେ ଭଲ, ଏଇଟା ଗୋଟେ ହେଲ୍ଦି ଅଲଟରନେଟିଭ। ନା, ଏଇଟା ଗୋଟେ ଭଲ ଇନିସିଏଟିଭ, ଏମିତି ସବୁବେଳେ ହବା କଥା। ହେଲ୍ଥ ଇଜ୍ ୱେଲ୍ଥ, ବହୁତ ଅଚ୍ଛା ଲାଗ ମୁଝେ ଖାକେ, ଆଇ ଲଭ୍ ଦିସ୍। ମାଣ୍ଡିଆଟା ଦେହ ପାଇଁ କେତେ ଜରୁରୀ? ବହୁତ ଜରୁରୀ, ତାର ସବୁ ମାନେ ହେଲ୍ଥ ବେନିଫିଟ୍ସ ବି ବହୁତ ସାରା ଅଛି। ସେଇ ହିସାବରେ ମାନେ ଏବେ ମାଣ୍ଡିଆର ୟୁଜେସ୍ ବି ବହୁତ ବଢ଼େଇ ଦେବା କଥା, ଆଉ ଯେଉଁ ଇଏ ଅଟା ଆଉ ମଇଦାକୁ ଛାଡ଼ିକି ଏବେ ସବୁ ମାଣ୍ଡିଆକୁ ଆମେ ଚେଞ୍ଜ କରିକି ସବୁ ନେବା କଥା। ଏବେ ମାଣ୍ଡିଆରେ ଆପଣ ଚାଓମିନ ଖାଉଛନ୍ତି, ଆଗରୁ କେବେ ଖାଇଥିଲେ? ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଟେଷ୍ଟ ଅଛି, ଅନ୍ୟ ମାନେ ବେଟର୍ ଅଛି, ଆଉ ହେଲ୍ଦି ବି ଅଛି।